नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुलङ्घयते गिरिं यत्कृपातमहं वन्दे परमानंद माधव। श्रीकृष्ण जन्माष्टमी व्रत प्रथम अध्याय। चैनल जदि नुआ अछंती चैनल को सब्सक्राइब करी बेल आइकन को प्रेस कर दियंतो। जन्माष्टमी दिन एही कथा निश्चय शुणंतो। आउ हाँ, केउठु आपण माने शुणुछंती कमेंट बॉक्स रे निश्चित जणाइबे। मु जानिबा को चाहूची केउ जिल्लारू अधिक लोक मोर ही वीडियो को देखुछंती। एबे आसंत सुनिबा जन्माष्टमी व्रत कथा। बंदई देव लंबोदर पाशंकुश बेनी कर पृथुल जठर सुंदर गजबदन गणेश्वर अनादिनाथर नंदन अमृत पाने तो समान यज्ञ आरंभे तोर पूजा उत्तरी कंठे नागराजा श्याम सुंदर तनु वर्ण अशेष विघ्न विनाशना तोर महिमा मुखे कही के अछि नर देह बही कर सुदया गणनाथ कहिबे श्रीकृष्ण चरित नमई प्रभु नरहरि हिरण्यकशिपु बिदारी उदय रवि जिणी तेज सुंदर नहे चतुर्भुज ब्रह्मांड माळ माळ होई तोलोम मूले छंती रही धर्म पालक तु जगते शरीर बहु भृत्य हिते दुष्ट निबारी संथ पाळु तु नाथ परम दयाळु कर सुदया नर हरि तो लीला कहिबी विस्तारी परम मंगल तो नाम श्रवणे खंडे विघ्न मान व्यास कुमार पाद धरी कहे परीक्ष दंडधारी भूमुनि होइबा सदये मोचित रहु तोर पाए पांडव कूले मोर जन्म मोहर बंधु भगवान द्रोण को मोर बाण त्रासे मरी भी कही गले व्यासे ता शुणी जननी मोहर शरण गला चक्रधर गर्भे पड़िला सी बाण मोते रखिले नारायण तेणु कृष्णर ए शरीर किणिला सेवक मु तोर तार चरित कर्णे शुणी तरी विभव तरंगिणी श्रीकृष्ण लीलार चरित मुख पंकज तोर जात कर्ण जुगले पान करी हेले तरी विभव बारी पांडवे जाहार विश्वासु तरिले कुरु बल त्रासु बछा चरणे जेन्हे जल हेले तरिले कुरु बल जाहार चरित गहन ध्यान भावन्ति मुनि जन भवसागर परमाद विषया विषय कुगद चंडालु ब्रह्म जाए लोक के शुणी होइब विमुख अशेष जंतु देहे बही
ଯେ କାଳ ରୂପେ ଛନ୍ତି ରହି ମାୟା ମନୁଷ୍ୟ ରୂପେ ଜାତ ନିବେଦି କଲେ ମୃତାମୃତ ନବମ ସ୍କନ୍ଧେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି ବିଚାରି କଲି ଭ୍ରମଚିତ୍ତ ଭୂମୁନି କହିବା ତଦନ୍ତ ଶ୍ରୀ ଭାଗବତର ସିଦ୍ଧାନ୍ତ ଅମୃତ ରସମୟ ଗୀତ ଯାଦବ କୁଳେ ଯଦୁବଂଶେ ଜନ୍ମ ହୋଇଲେ ଦେବ ଅଂଶେ ନୀଳଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ କେମନ୍ତେ ରୋହିଣୀର ସୁତ ରାମକୁ କହନ୍ତି ଜଗତ ବେନି ଉଦରେ ଏକ ଦେହ ମୁନି ଫେଡ଼ିବା ଯେ ସନ୍ଦେହ କେବଳ ହେତୁ ଭଗବାନ ଗୁପତେ କଲେ ବୃନ୍ଦାବନ ଭକ୍ତଙ୍କୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ ପୁଣି କେତେ ଦିନ ହରି ମିଳିଲେ ମଥୁରା ନଗରୀ ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ କିମ୍ପା ଅନୀତି ଆଚରିଲେ ସୋଦର ମଉଳା ମାଇଲେ ଏକି ତାଙ୍କର ମୋର ମାଣ ଯାହାର ନାମ ନାରାୟଣ ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷେ ଭୋଗ କର୍ମ ଯାଦବ ସଙ୍ଗରେ ବିହରି କେତେ କଳତ୍ର ଭୋଗ କରି ଏ ଆଦି ଯେତେକ ଚରିତ୍ର ଭୂମୁନି କହି ତ ସଚିତ ଦେଖ ମରଣ କାଳ ମୋର ପ୍ରତ୍ୟକ୍ଷେ ତେଜିଲି ଆହାର ହରିଚରିତ ସୁଧାବାରି ତୋର ବଦନୁ ପାନ କରି ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା ଶୁଣ ରାଜାର ସାଧୁ କଥା ସେହି ପଣ୍ଡିତ ସାମ ମଥା କୃଷ୍ଣ ଚରଣେ ଦେଇ ଚିତ୍ତ କହନ୍ତି ଗୁଣ ଭାଗବତ ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି ଗୋବିନ୍ଦେ ତୋର ମନ ଯେତେ ମୁଁ କହି ପାରିବି କି ତୋତେ ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାର ତିନି ଜଣ ଶ୍ରୋତାବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି ତାପାଦେ ଗଙ୍ଗା ଜଳ ଯେହ୍ନେ ତାର ସ୍ନାନ ପିଣ୍ଡ ଦାନେ ନାମ ମାତ୍ର କେ ପାପ ନାଶ ତେଣୁ ମୋ ଚିତ୍ତ ପରକାଶ କହିବି କୃଷ୍ଣ ଲୀଳା ମାନ ରାଜନ ହୁଅ ସାବଧାନ ଅସୁର ବଳ ପାଦ ଭରେ ଭୂମି କମ୍ପିଲା ଥର ହରେ ଭାଗରେ ଚଳି ନ ପାରଇ ଅଧରୁ ରୁଧିର ବହଇ ଦିନକେ ବିଚାରଇ ବସି କେ ମୋର ଶରୀର ଆଶ୍ୱାସୀ ଛାଡ଼ିବି ସଂସାର ଧାରଣ ବ୍ରହ୍ମାରେ ପଶିବି ଶରଣ ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ ବିଧାତା ନିକଟେ ମିଳିଲା ନିଜ ଦେବତା ଜଣାଇଲା ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିଲେ ଦେବ ବଳ ଶଙ୍କର ହୋଇ ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ ଜଳଧି କୂଳେ ଦେବ ଗଣ ଡାକନ୍ତି ରଖ ନାରାୟଣ
ଅନେକ ଧ୍ୟାନ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ। ଅନେକ ମତେ କଲେ ଧ୍ୟାନ ବ୍ରହ୍ମା ପାଇଲେ ମନେ ଛନ୍ନ। ଅନନ୍ତ ନ ଦେଖି ବିଧାତା ମନେ ପାଇଲେ ଗୁରୁ ଚିନ୍ତା। ସମାଧି ବସିଲେ ତ କ୍ଷଣ ଚିନ୍ତିଲେ ଶ୍ରୀକୃଷ୍ଣ ଚରଣ। ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦି ମୂଳ। ନିଦ୍ରାର ବଳେ ନର ହରି ସ୍ୱପନେ କହିଲେ ମୁରାରି। ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ କହନ୍ତି ପ୍ରଭୁ ଭଗବାନ। ଶୁଣ ବଚନ ମୋର ଧାତା ମୁଁ ଯେ ଜଗତ ପିତା ମାତା। ସକଳ ମୋହର ଭିଆଣ କେବଳ ଦେଲି ପରମାଣ। ମୋର ବଚନ ଶିରେ ଧରି ତୁ ଅଛୁ ଜଗତ ଆବୋରି। ବେଦ ବିଚାରେ ସୃଷ୍ଟି ପାଳୁ ମେଦିନୀ ଭାରେ କିମ୍ପା ଭାଳୁ। ମୁଁ ତାହା ଜାଣଇ ଯେ ସର୍ବ ନାସିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ ମହିମଣ୍ଡଳେ ଜାତ ହୁଅ। ଯାଦବ ଆଦି ସପ୍ତ ବଂଶ କଂସରେ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବେ ଦେହ ବହି। ମୁଁ ଜାତ ବସୁଦେବ ଘରେ ବଢ଼ିବି ଯାଇ ଗୋପପୁରେ। 16 ସହସ୍ର ଗୋପ ନାରୀ ରମିବି ବୃନ୍ଦାବନେ ହେରି। ଅନେକ ମାରିବି ଅସୁର ଖଣ୍ଡିବି ଅବନୀର ଭାର। ଭକ୍ତ ଜନଙ୍କୁ ଧାରିବି ପୁଣି ନିଜ ରୂପ ହେବି। ଏବେ ହୋ ଯା ତୁ ସତୋର କହିବୁ ଦେବଙ୍କ ଆଗର। ଶୀଘ୍ର ହୁଅନ୍ତୁ ମତେ ଜନ୍ମ କହି ହୋଇଲେ ଅନ୍ତର୍ଧ୍ୟାନ। ସ୍ୱପନ ତେଜି ବେଦ ବର କହିଲେ ଦେବଙ୍କ ଆଗର। ଶୁଣି ଆନନ୍ଦେ ଦେବ ଗଣେ ନମିଲେ ଧାତାର ଚରଣେ। କହନ୍ତି ଶୁଣ ବେଦ ବର ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି ଗୋପେ ଯାଦବେ ଅବତରୀ। ହୋଇବୁ ଏ ଆମ୍ଭର ସତ୍ୟ କି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ବୋଇଲେ ଦେବେ ଶୁଣ ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ ଜନ୍ମିଲେ ଦେବକୀ ଉଦରେ। ହରିର କଳାଏ ଅନନ୍ତ ଆଗେ ହୋଇବେ ଗର୍ଭଗତ। ମାୟାର ଯୋଗ ବଳେ ହରି ଦେବକୀ ଗର୍ଭୁ ତାହା ହରି। ରୋହିଣୀ ଗର୍ଭେ ତାହା ଥୋଇ ଦାସ ବତ୍ସଳ ଭାବ ଗ୍ରାହୀ। ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭୁ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ। ଏମନ୍ତେ ତାରିବେ ସଂସାର ନାଶ ବତ୍ସଳ ଦାମୋଦର। ଶୁଣିଣ ବିଧାତା ବଚନ ଦେବେ ଆନନ୍ଦ କଲେ ମନ। ଚାହିଁଲେ ଧରଣୀ ବଦନ କହନ୍ତି ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରୀ। ନାସିବେ ତୋର ଦୁଃଖ ରାଶି ଆମ୍ଭେ ଦେଖିବୁ ବ୍ରହ୍ମ ରାଶି। ମହିଆଶ୍ୱାସୀ ଦେବ ଗଣ
चलिले जे जाहा भुवन। एबे हो शुण महीपति जेमंते कले लक्ष्मीपति। हरिचरणे देई चित्त कहई विप्र जगन्नाथ। इति श्रीमद्भागवते महापुराणे पारमहंस्यां संहितायां वैयासिक्यां दशमस्कन्धे देवार्क्षीरतान्नव गमने कृष्ण प्रसन्ने नाम प्रथम अध्याय। द्वितीय अध्याय वसुदेव सह देवकी विवाह। प्रथम पुत्र नाश ओ उग्रसेन सह बंदी। शुक उवाच नमये नृसिंह चरण कहिबि विष्णुर पुराण। शुक कहन्ति शुण राये मर्त्य जन्मिले देवताए। भोजवंशरे उत्पन्न प्रतापी राजा सुरसेन। पूर्वे मथुरापुरे थिला अनेक नृपति जिणिला। तेणु कटक मधुपुरी जहि विजय नरहरि। से राजा गोविंदर भक्त ताहार उग्रसेन सुत। देवकी नामे तार भ्राता ताहार देवकी दुहिता। रूप कमला नोहे सरी से कन्या वसुदेव बरी। माया भियाण पद्मनाभ करन्ति विभार उत्सव। विवाह करन्ति कन्या वर युवती मंगल व्यवहार। जन व्यवहार से देवक अनेक देला यौतुक। चतुर शत हस्ती देला कंठे लंबाई रत्नमाला। 1800 रथ जुते अश्व से देला ऐरावते। बेनिसते परिवारी नेला से अलंकार भरी। बाजई वीर तुर नाद के कहू विभार संपद। रथे बसाई कन्या वर नगरु होइले बाहार। कुसुम वर संति घेनी मंगल करे वेद ध्वनि। उग्रसेनर कंस सुत दक्षिण होइला उसत। जाहाकु भय देवे डरी चालन्ते कंपे वसुंधरी। दिव्य सुवर्ण रथे बसी राजाए कंस को प्रशंसी। भगनी प्राय बंधु पणे रथरे बसीण आपणे। असद उड़ी धरी करे रथवा होई धीरे धीरे। थकाए दूर पथ गला आकाशु शबद शुभिला। ता शुणी चाहिला गगने शबद शुभु अछि शून्य। रे रे असुर कंस शुण न जानू आपणा मरण। जारथ बाहु तु सते तोते मारिब तार सुते। अष्टम गर्भे अवतरी मही रखिबे तोते मारी। शुणी अंतरिक्ष वचन रथु तुरिला बहन। विकोची करी कर बाळ धरिला देवकीर चूल। मूळु मारिले जीव सरी देवଙ୍କ संगे किंपा कଳି। अधर चापीरो से चाहे कंपई देवकीर काए। कंसर भुज करे धरी बोइले रख दंड धारी। तुअटु महत पुरुष संसारे अछि तोर जस।
धार्मिक कहती संसारे देवकी मारु किंपा करे विभार काले एड़े कर्म केमंते सही बटी धर्म देहर संगे मृत्यु जात तहि जे हार तदंत बालक वृद्ध जे तरुण अवश्य होइब मरण देह बहिले निश्चय मरी मरण छार किंपा डरी ए जीव मरण निकटे बेगे चिंतई अन्य घटे एहार कला कर्म मान तेणे हुई सावधान कर्मर बस हुए जंतु जन्म मरण कर्म हेतु जोक जे कई चरणे जैसने पंचरई तृणे जीव जे कर्म संचरई जन्म मरण हेतु एहि निद्रारे जैसने स्वपने देखिण पासरंती जने करंती परलोक भोग पुणी रज बीर्जे जोग जन्मिण पासरई ताहा ए रूपे अनादिर माया एकई पुरुष मुरारी सकल घटे छंती पुरी सतेक जल घटे थोई चाहिले आकाश दिशई पुणी कले क गोटी तही आकाश थाए घोटी आकाश न हुई भिन्न नाश हुई घटमान एमंत आत्मार विवेक एहा जानती ज्ञानी लोक तोटु महत पुरुष किंपा भौणी करुणास जीव मारंती आत्मा सुखे देह अंतरे पांति दुखे ऐसा न भौणी तोहर एहा को बीरे रक्षा कर सुख कहती सुण राये असुर स्वभावे निर्भये धर्म वचन न शुणई विशेष ज्ञान तार नाही भिणई वाक्य न शुणिला पुणी नासिबी बोइला देखिब सुदेव विचारी कांदिण सुमरे मुरारी पुणी विचारु छंती मने देवकी रखिबी केशने केश हुए हार विकल लाभ देई रखिब मूल जीवन हुणु मोर सुत कंस होइण प्राणे हत किबा नहिब मोर पुओ जानती प्रभु देवराय एमंते मने विचारिला कंसर मुख को चाहिला कही शुण वीर कंस छाड़ तू भगिनी केश एहार पुत्र तोते मारी एतोर नुहई बईरी ए शिशु जेते प्रसविब तोर निकटे देवी सर्व तो सर्व पुरुष महत ए मोर तिनि बार सत्य शुणन्तु दश दिग लोके एठारे अछंती जेथोके एकथा मोहर प्रमाण एथको साक्षी नारायण वसुदेवर कथा शुणी कंसता मने मने गुणी विचारी मणिला विश्वास छाड़िला देवकीर केश आनंद होइबे निजन
ଗଲେ ଯେ ଯାହାର ଭୁବନ। କେତେ ହେ ଦିନ ତହିଁ ଗଲା ଦେବକୀ ଗର୍ଭ ଉପଜିଲା। ବରଷ ବରଷ କେ ସୁତ ହୋଇଲେ କଇ ଦୁହିତ। ପ୍ରଥମେ ହୋଇଲା ତନଏ ରୂପେ ଶୋଭିତ କାମ ନୁହେଁ। ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ। ଏ ସୁତ ନେବି ମୁକେ ମନ୍ତେ ସତ୍ୟ ଯେ କରିଛି ଯୁଗତେ। ଦେବକୀ ମୁଖକୁ ଚାହିଁଲା ହା କୃଷ୍ଣ ବୋଲି ଡାକ ଦେଲା। କୋଳରେ ଘେନିଲା ତନୟ ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭାଜନେ କଂସ ବିଚାରୁ ଅଛି ମନେ। ଏତନୁ ହଇ ମୋ ବୈରୀ ଅଷ୍ଟମ ଗର୍ଭେ ମୋତେ ମାରି। ଏହାର ଜାଣିଲି ମୁଁ ସତ୍ୟ ନେଉ ଏହାର ନିଜ ସୁତ। ଶୁଣି ବସୁଦେବ ଚକିତେ କଂସକୁ ନ ଯାଇ ପରତେ। କ୍ଷଣେ ରହି ବିଚାର କରି ପୁଣି କୁମର କୋଳେ ଧରି। ବାଟରେ କରଇ ବିଚାର ଦୁଷ୍ଟ ଦାନବ ଦୁରାଚାର। ଏବେ ମୁଁ ନେବି ବାହୁଡ଼ାଇ ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ହେବ ବଡ଼ କିସ କରିବି ମୁହିଁ ମୂଢ଼। ହରି ଭିଆଣ କଲେ ଯାହା ଅବଶ୍ୟ ଭୁଞ୍ଜିବଇ ତାହା। ଏମନ୍ତେ ଦୁଃଖ ସୁଖେ ଯାଇ ଦେବକୀ ନିକଟେ ମିଳଇ। ସୁତକୁ ଦେଲା ତାର କୋଳେ କାନ୍ଦଇ ମାୟା ମୋହ ଭୋଳେ। ପୁତ୍ରକୁ ପାଇଣ ଦେବକୀ ଆନନ୍ଦ କେ ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ ଅନ୍ତପୁରରେ ମିଳି କଂସ। ଶୀତଳ ମଣ ହିଁ ସରିଲା ସୁଖେ ପଲକେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ ଆନନ୍ଦେ କଲେ ବୀଣା ବାଦ୍ୟ। ଦକ୍ଷିଣ ତେଜିଲା ଶୟନ ପ୍ରଣାମ କଲା କବହନ। ନିଜ ଆସନେ ବସାଇଲା ବିଶ୍ୱାସେ ଚରଣ ଚାପିଲା। ଭକ୍ତି ଦେଖିଣ ସେ ନାରଦ କହନ୍ତି ଶୋକେ ଗଦ ଗଦ। ଶୁଣ ସୁର ଚୂଡ଼ାମଣି ତୋର ମରଣ ମୁହିଁ ଜାଣି। ତୋ ଦୁଃଖ ଦେଖି ମୁଁ ବିକଳ ଦେଖ ନୟନୁ ବହେ ଜଳ। ଶୁଣ ଦାନବ ଚୂଡ଼ାମଣି ତୋର ମରଣ ତଥ୍ୟବାଣୀ। ଭୂମିର ଦେଖିଣ ବିକଳ ଗୁହାରି କଲେ ଦେବ ବଳ। ବ୍ରହ୍ମାଙ୍କ ତୁଲେ ଶୂଳ ପାଣି କ୍ଷୀର ସମୁଦ୍ର ସ୍ତୁତି ଭଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ ମନୁଷ୍ୟ ହୋଇବି ମୁଁ ଜାତ। ମାରିବି ସକଳ ସୁର ନାସିବି ଅବନୀର ଭାର। ଏମନ୍ତ କଟୁ କଥା ମାନ ଭିଆଣ କଲେ ଦେବଗଣ। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୋର। ବ୍ରହ୍ମାର ବଚନେ ମୁରାରି ମାୟା ମନୁଷ୍ୟ ରୂପ ଧରି। ତୋତେ ମାରିବେ ସେ ଅନନ୍ତ ତୁ କିମ୍ପା ହୋଇଲୁ ନିଶ୍ଚିତ। ଦେବେ ଉପୁଜିଛନ୍ତି ଅଂଶେ ଗୋପନଗରେ ଭୋଜ ବଂଶେ।
ନନ୍ଦ ଯଶୋଦା ଆଦି ଯେତେ କହିବି ଏକେ ଏକେ କେତେ। ଦେବକୀ ଆଦି ବସୁଦେବ ଏ ଆଦି ଯେତେକ ଯାଦବ। ତୋର ସେବକ ଯେତେ ଲୋକ ଦେବତା ମାନେ ଏଠି ଦେଖ। ଏହା ତୁ ନ କରୁ ବିଚାର ନିକଟେ ମରିବୁ ଅସୁର। କଂସକୁ କରାଇ ଉଚ୍ଚାଟ ନାରଦ ଗଲେ ଶୂନ୍ୟ ବାଟ। ଦୁଃଖ ରଜନୀ ପୁହାଇଲା ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଲା ପବନ ବେଗେ। ଦେବକୀ ନିକଟେ ମିଳିଲା କୋପେ ଅଧର କାମୁଡ଼ିଲା। ତୁ ସାନ ଭଗିନୀ ମୋହର ମୋର ମରଣେ ତୋ ବିଚାର। ମୁଁ ଏହା ଜାଣିବି କେମନ୍ତେ ଭିଣୋଇ ବୋଲି ଗଲି ପ୍ରତେ। ଏମନ୍ତ ଅନେକ ବୋଇଲା କଳୁ ବାଳକ ଘେନି ଗଲା। ଘେନି ଚରଣ କରେ ଧରି ବୁଲାଇ ଅନ୍ତରାଳ କରି। କୋପେ ଅନେକ ଗାଳି ଦେଲା ଶିଳା ଉପରେ କଚାଡ଼ିଲା। ଦେବକୀ ବସୁଦେବ ଆଣି ବନ୍ଧନ କଲା ପାଦ ପାଣି। ମାଡ଼ ମରାଇ ମହାରୋଷେ ପାଦ ଭରିଲା ଲୋହ ଫାସେ। ଧନ ସମ୍ପଦ କଲା ଜୁର ଆଣି ଭରିଲା ବନ୍ଦୀ ଘର। ସାତକ ବାଟ ମହାବଳ ଲୌହ କିଳିଣୀ ଅନର୍ଗଳ। ପ୍ରହରୀ ସତେ କଜଗାଇ କହି ରୋଷ ଭର ହୋଇ। ଦେବକୀ ଯେବେ ପ୍ରସବିବ ମୋହର ଆଗେ ଜଣାଇବ। ଯେ ମୋର ବୋଲ ନ କରିବ ସେହି ମୋହର ଶତ୍ରୁ ହେବ। ନିଜ ପିତାକୁ ଅଣାଇଲା ଅନେକ ମାଡ଼ ମରାଇଲା। ସଙ୍କଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେଣ କଂସ ମାରଇ ଆପଣାର ବଂଶ। କୋପ ସଂହାରି ନିଜ ପୁରେ ଅସୁର ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ ମୁଁ ଜାତ ଦାନବର କୂଳେ। ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନର ହରି। ଏବେ ମାରିବେ ଯେବେ ହସ୍ତେ ସୌଭାଗ୍ୟ କେ କରିବ ଅନ୍ତେ। ଏମନ୍ତେ ମନେ ବିଚାରିଲା ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ ଗୋବିନ୍ଦ ପାଦେ ଦେଇ ଚିତ୍ତ। ପଣ୍ଡିତେ ନଘେନିବେ ଦୋଷ କୃଷ୍ଣ ଚରିତ ସୁଧାରସ। କହିବି ପ୍ରଜଗନ୍ନାଥ ହରିଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦଶମ ସ୍କନ୍ଧେ ଦେବକୀ ବିବାହେ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ଦେବକୀର ଷଡ଼ପୁତ୍ର ନାଶ। ବଳରାମଙ୍କର ଅନ୍ତର୍ହିତ ରୋହିଣୀ ଗର୍ଭେ ଜନ୍ମ। ଶ୍ରୀ ଶୁକ ଉବାଚ ଶୁକ କହନ୍ତି ଶୁଣ ରାୟ ଅସୁର କଲା ମହାଭୟ। ଦୂତ ପେଶିଲା ଚାରି ଦିଗେ ବିଶ୍ୱାସୀ ଦାନବଙ୍କ ଲାଗେ। କଂସର ଦେଖି ମିତ୍ରପଣ ଆସି ମିଳିଲେ ଜଣ ଜଣ। ଚାଣୁର ତୃଣା
ବର୍ତ୍ତବୀର ମୁଷ୍ଟିକ ମଲ୍ଲ ଷଣ୍ଢାସୁର ଦିବିନ୍ଦ ନାମରେ ଅସୁର ପ୍ରଳମ୍ବା ବତ୍ସା ବକାସୁର ପୂତନା ନାମେ ରାକ୍ଷସୀ ଆସି ମିଳିଲା ବୀରକେଶୀ ବେଗେ ମିଳିଲା ବାଣାସୁର ସୁର ନିରକା ଜରା ବୀର ଏମନ୍ତ କହି ବିମୁ କେତେ କଂସର ମିତ୍ର ଛନ୍ତି ଯେତେ ସକଳେ ବସାଇ ଆସନେ କହଇ କଂସ ଖେଦ ମନେ ଶୁଣ ସକଳ ବୀରମଣି ମୋହର କର୍ମ ଫଳବାଣୀ ନାରଦ କହି ଗଲେ ମତେ ଯଦୁଙ୍କୁ ନ ଯିବୁ ପରତେ ଯେତେକ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ ଶୁଣି ଅସୁରେ ପରଜଳି ଯେ ସନେ ସମୁଦ୍ର ଉଛୁଳି ଯଦୁଙ୍କୁ ଦେଲେ କଷ୍ଟମାନ ଯାହା କହିଲେ ଭଗବାନ ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ କେକୁରୁ ନଗରେ ପଶିଲେ ପାଞ୍ଚାଳ ଦେଶରେ ମିଳିଲେ ବିଦେହ ନିଷେଧ କୌଶଳେ ପଶିଲେ ଜୀବନ ବିକଳେ ଯେ ଅବା ଯାଇ ନ ପାରିଲେ କଂସର ଶରଣ ପଶିଲେ ଏମନ୍ତ ବରଷ ପୂରିଲା ପୁଣି ଦେବକୀ ପ୍ରସବିଲା ପ୍ରହରୀ ଜଣାଇଲେ ଯାଇ କଂସ ଧାଇଁଲା ରୋଷ ହୋଇ ଦେବକୀ ନିକଟେ ମିଳିଲା କୋଳୁ ବାଳକ ଘେନି ଗଲା ବେନି ଚରଣ ଧରି କରେ ପିଟିଲା ଶିଳାର ଉପରେ ଏମନ୍ତ ବର ସେ ବରଷ ଛପୁତ୍ର କଲା କଂସ ନାଶ କେ କହୁ ଦେବ କିର ଶୋକ ନିଶି ଦିବସେ ମହା ଦୁଃଖ ଦେଖିଣ ଦେବ କି ବିକଳ ସଦୟ ହେଲେ ଆଦି ମୂଳ ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବିଜେ କରି ଏ ରୂପେ ଅନନ୍ତ ପ୍ରକାଶ ଗର୍ଭ ହୋଇଲା ଅଷ୍ଟମାସ ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ କେତେ ପାତକ କଲି ପୂର୍ବେ ପୁଣି ହୋଇଲା ଆସି ଗର୍ଭେ କେତେ ସହିବି ଗର୍ଭ କଷ୍ଟ ବିଧାତା କରି ଅଛି ହଟ ଗର୍ଭେ ଧରଇ 10 ମାସ କୋଳେ ଧରି ତ ନାହିଁ ଆସ ଏମନ୍ତେ ବିଚାରି ବିକଳେ ନୟନୁ ବହେ ଅଶ୍ରୁ ଜଳେ ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ ଅମ୍ବିକା ଶୁଣ ମୋ ଉତ୍ତର
ବହନ ଯାଅ ମର୍ତ୍ତ୍ୟପୁର। ମଥୁରା କଂସ ବନ୍ଦୀ ଘରେ, ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସରାଏ, ଏକ ସାଙ୍କୁଳି ବେନି ପ୍ରାଏ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମେ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ, ଗର୍ଭ ହରିବୁ ଯୋଗ ବଳେ। ରୋହିଣୀ ଗର୍ଭେ ତାହା ଥୋଇ, ମିଳିବୁ ନନ୍ଦ ଘରେ ଯାଇ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯିବେ ତାତ। ତୋତେ ଆଣିବେ ମୋତେ ଥୋଇ, ଏକଥା ନ ଜାଣିବେ କେହି। ଏମନ୍ତେ କଂସର ମରଣ, ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁ ଯେ ଜାତ, ଜଗତେ ହୋଇବୁ ବିଖ୍ୟାତ। ଲୋକେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଭକ୍ତକୁ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ଜୟା ବିଜୟା ଭଦ୍ରା କାଳୀ, ମଙ୍ଗଳା ଚଞ୍ଚଳା କଙ୍କାଳୀ। ଦୁର୍ଗା ଅମ୍ବିକା ନାରାୟଣୀ, ଏକୁଆରେ କ ନାମ ଭଣୀ। ଗ୍ରାମ ଗ୍ରାମରେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନ୍ତତା କରିବ କେତେ, ଅନେକ ନାମ ତୋ ଜଗତେ। ପୂଜା କରିବେ ସର୍ବଜନ, ରାଜା ପରଜା ତପସ୍ୱୀନ। ସ୍ତୁତି ପଠନେ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା, ଫେଡ଼ ଦେବକୀ ଦୁରାବସ୍ଥା। ଦେବକୀ ଗର୍ଭୁ ତୁ ଆଣିବୁ, ରୋହିଣୀ ଗର୍ଭରେ ଥୋଇବୁ। ତାହାର ନାମ ସଂକର୍ଷଣ, ଲୋକରେ ହୋଇବ ବରଣ। ବଳେ ନହିବ କେହି ସମ, ନାମ ହୋଇବ ବଳରାମ। ଶୁଣି ଆନନ୍ଦ ମନ ହୋଇ, ମଞ୍ଚେ ଚଳିଲେ ମହାମାୟୀ। ହରିଙ୍କ ଆଜ୍ଞା ଘେନି ଶିରେ, ମିଳିଲେ ମଥୁରା ନଗରେ। ବସୁଦେବ ଯେ ବନ୍ଦୀ ଘରେ, ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ, ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ, ଭରିଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି, ଦିନକୁ ଦିନ ଗର୍ଭଧାରୀ।
सिंह पौर्णमी दिन सार रोहिणी प्रसवे कुमर धवल ज्योति रूप पुणी शिरे शोभित सप्त फेणी अपुआ घरे पुओ जात आनंद होए नंद चित मोहर घरे पुओ नाही एमते कारण टई साहसे दैवर निमित्त दुर्गा ही जही गर्भगत मिलिले नंद घरे जाई कृष्ण जन्म को बाट चाही देवकी गर्भ जहु गला लोके कहिले भल हेला उत्तम कले नारायण देवकी न पाऊ कषण थोके बोलंती भल हेला कंसर डरे पठाइला पोड़ुए देव की भियाण के बोले करने तान सुना एड़े माड़ी छी अच्छी काहे के बोले तामु खन चाहे के कांदी हुई बिकल कहंतु रख आदि मूल देवकी लोक रे कषण जानिले देव नारायण तेजिले जलधिशयन मथुरा मिलिले बहन वसुदेवर देहे जाई पशिले ज्योति रूप होई कृष्णर तेज जे प्रचंड जेन्हे उदय मारतंड आमर गुरु लग्न बेले प्रभु कामिनी एक मेले जगत मंगल पुरुष देवकी गर्भ रे प्रवेश उदय काले जेन्हे शशि पूर्व दिगरु परकाशी कृष्ण को धरिण उदर देवकी दिशिला सुंदर अंधार बंदी घर तेज जेन्हे दिशिला ग्रहराज देवकी गर्भ बास कथा शुणी पाइले कंस व्यथा भय चकित छन छन मिलिला देवकी भुवन सातक बाट फेड़ाइला अंधार घर को चाहिला उदय होई निशा कर जेन्हे नासई तम घोर देखि चकित कंस मने भाली बोलोई दिव्य ज्ञाने निश्चय होई लामरण एत नादी नारायण गर्भे विजय कलासी ए मोर कल दंड फासी जीवन नासी बए मोर देवकी बढ़ई सुंदर ए जेते गर्भ प्रसविला एमंत थरे न दिशिला कि बुद्धि करी बई आज मारिण करी बई कार्य
ହସ୍ତରେ ଅଛି ମୋ ଉପାୟ, ଛାଡ଼ିଲେ ନ ପାଇବି ଥୟ। ଦେବକୀ ପକାଇବି ମାରି, ଗର୍ଭ ନାସିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ, ଏ କର୍ମ କରିବି କେଶନେ। ଜୀବନ ପାଇଁ ଏଡ଼େ ପାପ, କରି ପାଇବି ମନେ ତାପ। ଜୀବ ମାରଣେ ସୁଖ ନାହିଁ, ନରକେ ପଡ଼ି ବିଟି ଯାଇ। ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ। ଏ ତିନି କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ଜୀବନ ଛାଡ଼ି ବାର ବେଳେ, ନିନ୍ଦିତ ବୋଲନ୍ତି ସକଳେ। ଇହଲୋକରେ ଅପଯଶ, ମଲେ ନରକେ ପରବେଶ। ଏମନ୍ତେ ମନେ ବିଚାରିଲା, ଖଡ଼ଗ ଘେନି ବାହୁଡ଼ିଲା। ମିଳିଲା ନିଜ ପୁରେ ଯାଇ, ଭାଳଇ ଚଉଦିଗ ଚାହିଁ। ହରିଙ୍କି କଲା ମହାଭୟ, କ୍ଷଣ କ୍ଷଣକେ କମ୍ପେ କାୟ। ଆସନ ଶୟନେ ଭୋଜନେ, ସ୍ନାନ ବିହର ଜଳପାନେ। ଗୋଡ଼ାଇଛନ୍ତି ଯେହ୍ନେ ହରି, କମ୍ପଇ ମହା ଭୟ କରି। ବୃକ୍ଷ କାନନ ଦେଶଗିରି, ସର୍ବମଣଇ ନରହରି। ଏମନ୍ତ ରଜନୀ ହୋଇଲା, ଘୋର ଅନ୍ଧାର ପ୍ରକାଶିଲା। ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ, 33 କୋଟି ଦେବ ବଳେ। ମିଳିଲେ ମଥୁରା ନଗରେ, ଦେବକୀ ଦେବୀ ବନ୍ଦୀ ଘରେ। ପ୍ରମାଣ କଲେ ଜଣେ ଜଣେ, ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର, ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି, ଯେ ଯାହା ମତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର, ସତ୍ୟବଚନ ସ୍ୱାମୀ ତୋର। ଆବୋରି ଅଛୁ ତିନି ସତ୍ୟ, ଦେହ ବନି ପରମାର୍ଥ। ସତ୍ୟ ବ୍ରହ୍ମାକୁ କଲୁ ଜାତ, ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ତୋହର ସଞ୍ଚିଲାର ଫଳ, ଅସୁର ମାରି ସାଧୁ ପାଳ। ସଂସାର ମଧ୍ୟେ ହେବ ବୃକ୍ଷେ, ଏବେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେତେ ଗୁଣମାନ, ଶରୀରେ ତୋହର ଭିଆଣ। ଏକଇ ବୃକ୍ଷେ ବେନି ଫଳ, ଚତୁର ରସ ତିନି ମୂଳ। ପଞ୍ଚଶିକଡ଼ା ତଳେ ଗଣ୍ଠି, ଆତ୍ମା ଏହାର ଷଡ଼ ଗୋଟି। ସାତ ବକଳ ଦେହେ ଜଡ଼ି, ଅଷ୍ଟମ ଡାଳେ ଛନ୍ତି ବେଢ଼ି। ଗଣ୍ଠି ସ୍ୱଭାବେ ନବନେତ୍ର,
विस्तार नित्य 10 पत्र उपरे छन्ति बेनी पक्षी एमंत वृक्ष देहे रखी मुनि कहन्ति राय सुण देहे कहिबा वृक्ष गुण वृक्षर प्राय देहे एक फल जोड़िए दुख सुख तामस रजस सत्वगुण एहार मूलटी प्रमाण धर्म संपद काम मोक्ष एहार रसटी प्रत्यक्ष शब्द रूपे रसगंध पवन पंच मूल छंद जन्म होइण देह बही बालुत रूपे से बढ़ई तरुण वृद्ध पूर्ण मृत्यु आहार आत्मा षड हेतु चर्म शोणित मांस मेद हाड़ मज्जारे धातु छंद शपथ पवन एहार मुनि कहन्ति ज्ञान सार भोजल अमर समीर खमल बुद्ध अहंकार ए अष्ट ढाळटी एहार नवम चक्षु नवद्वार 10 इंद्रिये पत्र लेखी जीव परम बेनी पक्षी एमंत वृक्ष रूप होई भारानी बारी रखमही जगत तोर तहु जात सृष्टि पालक जगन्नाथ तोर माया रे मूर्ख जन आत्मा को देखन्ति जे भिन्न पंडित कहन्ति जे एक माया रे दिशन्ति अनेक तू ही संसारे दुखे सुखे शरीर बहु नाना रूपे साधु को दिशु तू निर्मल खल लोचने जेन्हे काल जे तोर पदे पद्मनाभ रखन्ति आत्मज्ञान भाव तोहर नाम नाव करी हेळे तारन्ति भवबारी भोनाथ कमल लोचन माया रे मोह प्राणी मन जे तोर नाम न भजन्ति माया पटल आवरन्ति तीर्थ सेवन्ति दान तपे तरिलु बोलु थान्ति आपे करन्ति सिद्धंको पाए भेदन्ति ब्रह्म लोक जाए तो पादे न करि आदर हृदय वहन्ति अहंकार तहु पड़न्ति देह घेनी जन्म हुअन्ति नाना जोनि जे तोर तहु मित्रपणे चित्त खटान्ति अन्वेषणे निर्भय भ्रमन्ति संसारे नृत्य करन्ति जमशिरे सत्य निर्मल गुणधरु भक्तंक पाई अवतरु
तप समाधि जोग क्रिया देवे कहती प्रभु जहा तो आराधनु नाही आन पूरीण छु ठूल शून्य तो जेबे नोही बुजगते अज्ञान नासी बुके मुंते जे तोते जे मनते चिंतई गुण प्रकाश देह बही तोहर गुण कर्म मान संख्या के करू भगवान मन वचने हेन जानी केवल देह परिमाणी श्रवणे तोर नाम शुणी तो नाम हृदय परिमाणी तो पादे पूजार विधान जे होई थांती सावधान जन्म मरण तांको नाही एमंत प्रभु भावग्राही तोहर पाद रज देई उश्वास कर नाथ मही स्वर्गे बसिबु पद्मनाभ तही देखिबु तोर पाद ए तोर देह बंतपण एबे जानिलु नारायण मनुष्य लीला रजे भाव स्वरूप न जानती देव मत्स्य कर्मठ नरसिंह कर्मे बामन होई अंग तोरा ऋषिंकर दंसे जन्म हेउ जोगंसे तीनि भुवने दुख नासी आंभंकु पाळु ब्रह्म राशि अवनि भारा एबे हर भोनाथ शरण तुम्भर एमंते पाहिला रजनी देवकी मुख चाहि भणी तोर उदरे जगन्नाथ जगते रखिबे तो सुत कंसर भय छाड़ तुही जाहार नामे दुख नाही अरुण तेज प्रकाशिला देवंकु चाट लागिला ब्रह्मा शंकर आदि करी देवे चलिले जे झापुरी पुराण कली गीत रस कहई जगन्नाथ दास। इति श्रीमद्भागवते महापुराणे पारमहंस्यां संहितायां 82 दशमस्कन्धे विष्णुजन्मकथने नाम तृतीय अध्याय। चतुर्थ अध्याय श्रीकृष्ण जन्म। श्रीशुक उवाच कहन्ति सुक मुनि हसि हरिचरित परशंसि परीक्षितंकु जे चाहिले आनंदे लोचन बुझिले समाधि करी जोग ध्यायी कृष्ण प्रसन्ने लेस पाई पुणी क्षण के चक्षु फेई हरि कहन्ति राजा चाहि शुण हे गोविंदर जन्म केणे छाड़िब मति भ्रम सूर्यर तहु षड ऋतु
प्रकाश होई जन्म हेतु ऋतुंक मध्ये श्रेष्ठ बल संपूर्ण बर सार काल भाद्रव मास कृष्ण पक्षे सकल ग्रहे छन्ति उचे अष्टमी निशा अर्धभागे रोहिणी वृष रसंजोगे वृष राशि रे निशा कर नक्षत्र ग्रहे बलियार गभीर मेघ नाद घोष प्रफुल्ल साधुंक मानस एहि समये सुर राये आकाशे उत्सव कराए दुन्दुभिवाद्य नाद तोरा रंगे नाचन्ति अपसरा देवे करन्ति पुष्पवृष्टि खण्डिबे गोविन्दरिष्टि इंद्र पवन कुहकारी बोलई जाओ मधुपुरी तोहर बंधु गण घेनी आनंदे रही छुमे दिनी कंसर बंदी घरे जाई बही बुमलय पुराई दिगे दिशन्तु परिमल बहिबु सुगंध शीतल दिगे दिशन्तु परिमल बहिबु सुगंध शीतल पवन गला मधुपुरे बहे अमिया रस भरे निर्मल दिशि लागगन महिमंडल विद्यमान ग्राम पाटणा पुरदेश मंगल नादे गीत घोष नदीए उछुलिले जले पक्षींक नाद वृक्ष डाले स्तबक पुष्प बने फुटी गंध प्रसर प्रकटी विप्ते मंगल वेदनाद अनेक क्षेपन्ति समेध आनंद हेउ अछि मही कृष्ण जन्मिबे देह बही पड़ई देव की उदर स्वामी की कहई उत्तर भोनाथ चिंत नारायण केशहु गर्भर कषण शुणी वसुदेव उठिला देवकी कंकाल धरिला आवरी गोविंद सुमरी भय चिंतई नरहरि आकाशे उदे निशा कर गोविंद उद रुबाहार निराळी मुक्त देह कांति बलय मणि झटकंती पीत बसन कोटि सोहे रूपे कोटिए काम मोहे कोटि में खड़ा सोना सुता हृदय पद कपयिता किरीटी कुंडल कंकण पादेनु पुर ऋण झुण देशई शंख चक्र तेज
ମର୍କତ ସ୍ତମ୍ଭ ଚତୁର୍ଭୁଜ ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ନେତ୍ର ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ ରତ୍ନ ପାଦୁକା ବେନି ପାଏ ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂରୁଛିତ ପଛେ ଯେ ବସୁ ଦେବ ଥିଲା କୃଷ୍ଣ ରୂପକୁ ଅନାଇଲା ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ ପୁଣି ହରିଲେ ତାର ଜ୍ଞାନ ଚକିତେ ବିଚାରଇ ମନ ଧ୍ୟାନରେ ଗଙ୍ଗା ସ୍ନାନ କଲା ଅୟୁତେ ଧେନୁ ଉତ୍ସର୍ଗିଲା ଏ ପୁତ୍ର କଂସ ନ ମାଇଲେ ଦେବଇ ଅଳଙ୍କାର ଭଲେ ଏ ପୁତ୍ର ନ ମଲେ ମୋହର ପୂଜିବି ପ୍ରଭୁଙ୍କ ପୟର ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ ଭୟେ କମ୍ପଇ ତା ଶରୀର ଏତନାଦି ଚକ୍ରଧର ମୁଛାର ମନୁଷ୍ୟ ଧମ କିମ୍ପା ହୋଇଲେ ଏ ଜନମ କେ ବୁଦ୍ଧି କରି ବଇ ମୋହି କଂସକୁ ଡର ଯେ ହୋଇ କୃଷ୍ଣ ଚରଣେ ଦେଇ ଶିର ସଧୀରେ ବୋଲଇ ଉତ୍ତର ତେଜେ ଉଜ୍ଜ୍ୱଳ ବନ୍ଦୀ ଘର ତିଳେ ନଦୀ ସେ ଅନ୍ଧାର କର ଅଞ୍ଜଳି ଶିରେ ଦେଇ ସ୍ତୁତି କରଇ କୃଷ୍ଣ ଚାହିଁ କହଇ ବସୁ ଦେବ ଶୋକେ ତୁ କିମ୍ପା ଜାତ ନର ଲୋକେ ତୋହର ଆଦି ଅନ୍ତ ନାହିଁ ପ୍ରକୃତି ତୋତେ ନ ଜାଣଇ କେବଳ ସୂକ୍ଷ୍ମ ରୂପ ଶୂନ୍ୟ ମୁନିଙ୍କ ଚିତେ ଜ୍ଞାନ ଗମ୍ୟ ତୋହର ମାୟାରେ ଜଗତ ତୁ ଯେ ହୋଇଲୁ ଦେହବନ୍ତ ମହତ ଆଦି ପଞ୍ଚଭୂତ ସୃଷ୍ଟି କରନ୍ତି ଆତ ଜାତ ହରନ୍ତି ଅନ୍ତ କାଳେ ଜୀବ ନାହିଁ ତାହାଙ୍କର ସମ୍ଭବ ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ କାହିଁ ଦେଖିବେ ଦେହବନ୍ତ ବାହାରେ ଭିତରେ ଅନନ୍ତ ଜଗତ ତୋହ ଠାରୁ ଜାତ ପାଳିଣ ପୁଣି କରୁଅନ୍ତ ଜଗତ ଉପୁଜିଲା କାଳେ ଅରୁଣ ହେଉ ଯୋଗ ବଳେ ପାଳିବା କାଳେ ଶୁକ୍ଳ ବର୍ଣ୍ଣ
संसारे बोला उतु धर्म संहार काले कृष्णारूप तोर बिहार मोह कल्प तू एबे मोर घरे जात अंशे होइलु देहबंत जानिली जेते कसुर नाश करिबी मोहि स्थिर तोहर जन्म मोर घरे शुणिण कंस कोप भरे छपुत्र मारिला मोहर तू कि न जाणु चक्रधर प्रहरी माने जगिछन्ति शुणिबे बोली करे भांति कंस को कहिबे तुरिते से आसी मारी बटी तोते तोते ही तू ही रक्षा कर मुछार मन श्यमातर एमंते गड़ घाली सोई कहि कृष्ण मुख चाहे शीतल बहई पवन देवकी पाइला चेतन चक्षु फेड़िण चाहे धीर जेने उदय निशाकर चाहेला पुत्र रवदन चकित होए छन छन अपूर्व काहूँ अइला जगते काहे न देखिला एत पुरुषंक उत्तम किय वा प्रभु भगवान आनंद मुख ज्ञानमय देखि पाइला देवी भय विकले बेनी कर जोड़ी हा कृष्ण बोली पादे पड़ी चंचल मन करी स्थिर देवकी कहि उत्तर भोनाथ विस्तरिली मोहि तोहर आदि अंत नाही मनर वचने न पाई प्रसन्न हुआ नाथ तुहि ज्योति स्वरूप निरंजन पुण्य निर्मल दिव्य ज्ञान देवे गोचर नोहे जेहु आध्यात्मा दिव्य महाबाहु प्रलय काले महिनासे सकल लुचन्ति आकाशे मनर मूले पंचमन तोहर देहे हंतिलीन रवि शशिंक नाही केही तू मात्र रहु शेष होई निमेष आदि जेहु काल तोहर चक्षु अंतराल देखई प्राणी को निरत करई क्षणे क्षणे गस्त शरण तोर पादे जहाँ से मृत्यु पाई बटी कहाँ बाहुड़ी जाए से निराशे से प्राणी रहे तोर पासे तू एबे रख हरि तोते कंस को न जाई परते
मोर उदरु तोर जात लोके कहिबे काहूँ सत तो रूप न जानती केही कंस कुमार डर होई शुणी कहती नारायण भोमात शुण मो वचन जे ब्रह्मा सृष्टि भियाइला तुम्भ दुहिंकी जात कला तार आदेश घेनि सिरे मिलिले गह नवनरे अनेक दुख तप करी जन पवन पत्र चरी ग्रीष्म बरसा शीत हिमे श्वास निरोधी महाश्रमे सते बरस देव मते तप साधिल दृढ़ चिते निरते कल मोते ध्यान मो पुणे होइली प्रसन्न आनंदे जाचिली मो बर जानई तुम्भ रविचार मोर भोकती हृदय नेई भाली बोलंती तुम्भे दुई कहिले शुण चक्रधर आंभर होई बकुमर मोहर नाम भावग्राही जन्मिली निज देह बही पुत्र लालसे पाली मोते पशिब मोर देह अन्ते देवंक बचने मो जात असुर करी विनिपात एबे कथने नाही बेळ मोते घेनिण बेगे चल नंदर घरे मोते थोई कन्या को आण पालटाई एमंत कही नरहरि नवबालुत रूप धरी श्रीकृष्ण को घेनी वसुदेव नंद घर को यात्रा गोविंद आज्ञा घेनी शिर कोले धइला चक्रधर फिटिला पादर सांकुली बाट कढ़ाइला बिजुली कोଳରେ देखि नारायण कबाट फिटिला तक्षण निद्रारे मोहित सकल वृष्टि करन्ति मेघमाळ चिंतिबा देखि जगन्नाथ फणारे ढांकिला अनंत घेनिण जानते भगवान आगे उगाळे उग्रसेन बोलई काहीं आरे चोर निशारे होइछु बाहार कंस प्रताप कि न जाण चित्ते के मन्ते परमाण जीवन आज हराइबु कुल सहित नाश जीवु शुणी कंपई वसुदेव विपत्ति देलु हे दैव हा कृष्ण बोली न विकल चक्षुरु बहे अश्रु जल बोइले उग्रसेन वीर काली मारिब कंसासुर जेते बालक तोर जात सबको करिब जे हत शुणी आरत वसुदेव विकले चिंतई माधव पितार देखिण विकल कहन्ति प्रभु आदि मूल
একথা প্রঘটন কর, আম্ভে হো জীবু গোপপুর। তু কি ন জাণু উগ্রসেন, আম্ভে হো প্রভু ভগবান। ভারা যে ন সহিলা মহি, ଏହା ଯେ ନିବାରିବି ମୁହିଁ। ଶୁଣି କହି ଉଗ୍ରସେନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ସ୍ତୁତି କରିଣ ଉଗ୍ରସେନ, ଚରଣେ କଲା ପ୍ରଣାମ। ଶ୍ରୀମୁଖେ ଆଜ୍ଞା ତାକୁ ଦେଲେ, ନୃପତି ହୋଇବୁ ବୋଇଲେ। ଉଗ୍ରସେନକୁ ପୁଷ୍ପମାଳି, ହରଷେ କୃଷ୍ଣ ଦେଲେ ତୋଳି। ତହିଁ ଚଳିଲା ବସୁଦେବ, ପଥେ ନ ରହି ଏକଲବ୍ୟ। ନଦୀର ତୀରେ ଯାଇ ମିଳି, ଦେଖିଲା ଯମୁନା ଉଛୁଳି। ଯମର ଭଗିନୀ ଯୁକତ, ଗଭୀର କେ କରିବ ଅନ୍ତ। ଭଇ ଅତି ପରଖର, ଫେଣରେ ଦିଶେ ଭୟଙ୍କର। ନଦୀରେ ପଶିଲା ବହନ, କାତରେ ଅତି ଭୀତ ମନ। ନାସାରେ ପଶନ୍ତେ ଯେ ପାଣି, ଶିରେ ବସାଇ ଚକ୍ର ପାଣି। ବୁଡ଼ି ନ ଯାଇ ବସୁଦେବ, ହୃଦେ ଚିନ୍ତଇ ପଦ୍ମନାଭ। ହରିଙ୍କୁ ଦେଖି ଭୟ କଲା, ବାଲିବନ୍ଧରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦୟରେ ଲଗାଇ। ମିଳିଲା ଯାଇ ଗୋପପୁରେ, ତକ୍ଷଣ ନନ୍ଦର ମନ୍ଦିରେ। ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ, କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସାଙ୍କୋଳି, ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧା ବାଣୀ, ଶୁଣି ନିର୍ମଳ ହୁଅ ପ୍ରାଣୀ। କୃଷ୍ଣର ଜନ୍ମର ସଂସାର, ଶୁଣି ସଂସାରୁ ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି, ଗୀତେ ମୁଁ ବିରଚିଲି ଆଣି। ପୁରାଣ ଶ୍ରୀ ଭାଗବତ, କହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 82 ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ କଂସ ଦୁର୍ଗାଙ୍କୁ କଚାଡ଼ିବା ଓ କୃଷ୍ଣବଧର ଚେଷ୍ଟା। ଶୁଣି ଆନନ୍ଦ ମନେ ରାଜା, ମୁନି ଚରଣେ କଲେ ପୂଜା। ଆନନ୍ଦେ ଲୋଟଇ ଧରଣୀ, କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିଣ ତାହାର, କହନ୍ତି ବ୍ୟାସଙ୍କ କୁମର। ଶୁଣ ପରୀକ୍ଷା ଦଣ୍ଡଧାରୀ, ଶିଶୁକୁ ମାରି ଭାବ କରି। ଶୁଣି ପ୍ରହରୀ ବେଗେ ଗଲେ, କଂସର ଛାମୁରେ କହିଲେ। ଶୁଣି ଅସୁର ଅନ୍ତରାଳ, ବୋଇଲା ପୁରିଲା ମୋ କାଳ। ଶଯ୍ୟା ଉପେକ୍ଷି ବେଗେ ଉଠି, ଖଡ୍ଗେ କଲା ଯେ ଦୃଢ଼ ମୃଷ୍ଟି। ଧାଇଁଲା ପବନ ଖରେ, ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ଅସମ୍ଭାଳ, ଫିଟିଲା ଦୃଢ଼ ବନ୍ଧ ତାଡ଼। କବାଟ ଫିଟାଇ ପଶିଲା, ଦେଖି ଦେବକୀ ଭୟ କଲା। କଂସ କମ୍ପଇ କୋପ ଭରେ,
ରତ୍ନ ମୁକୁଟ ଅଛି ଶିରେ, ଦେଖିଣ କମ୍ପଇ ଦେବକୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ, ବୋଲଇ ଶୁଣ ନରନାଥ, ହୋଇଲା ଦୁହି ତାଏ ଜାତ, ତୋର ପୁତ୍ରକୁ ଏହା ଦେବି, ଆନନ୍ଦେ ବିଭା କରାଇବି, ବହୁତ ଦେଲୁ ଗର୍ଭ କଷ୍ଟ, ପୋଡ଼ୁ ନିର୍ଲଜ ମୋର ପେଟ, ଜୀବନ ଥିବ କି ମୋହର, ମରିବି ହତ୍ୟା ହେଉ ତୋର, ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପଜାଇ, ଜୀବନ ହେଉ ମୋର ଧିକ, ଦୁହିତା ଦାନ ଦେଇ ରଖ, ସଂଖାଳି ହେଉ ବୃଦ୍ଧ କାଳେ, ପଡ଼ୁଛି ତୋର ପାଦ ତଳେ, ଶୁଣି ଦାନବ ପର ଯୋଳି, କୋପେ କହି ଦେଇ ଗାଳି, ଦେଖିଣ ଚକିତ ଦେବକୀ, ଭୟ ବୁଝିଲା ବେନି ଆଖି, କୋଳରେ ଲୁଚାଇ ଦୁହିତା, ଶରଣ ଗଲି ରଖ ଭ୍ରାତା, କଂସ କହି ଶିର ଝୁଣି, ତୁଚ୍ଛାର ମୋହର ଭଉଣୀ, ବସୁଦେବର ଦୋଷ ନାହିଁ, ତୁ ମୋର ଅଛୁ ବାଟ ଚାହିଁ, ମୋର ମରଣେ ତୋର ସୁଖ, ଦଇବ ଦେଉ ଅଛି ଦୁଃଖ, ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦୟା, ନାନା ରୂପରେ ହୋଇ ଜାତ, ଦେବଙ୍କୁ କରାଏ ନିପାତ, ବହିଲୋଚନ ବୀର ଥିଲା, ଭାର୍ଯ୍ୟା ରୂପରେ ତାକୁ ମାରିଲା, ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁଲୋ ତୁହି, ନାରଦେ କହିଛନ୍ତି ମତେ, ଏ ମତେ ମାରି ବଜୁକତେ, ଅଷ୍ଟମ ଗର୍ଭେ ମୋ ବୈରୀ, ଏହାର ହସ୍ତେ ମୁହିଁ ମରି, ଚାହିଁଲା ଅଧର କାମୁଡ଼ି, କୋଳରୁ ଆଣିଲା ଉଛୁଡ଼ି, ବେନି ଚରଣ ଧରି କରେ, ବୋଲାଇ ପିଟିଲା ଶିଳାରେ, ଯେ ଦେବ ଜଗତ ସଂହାରେ, କାହାର ବଳ ତାକୁ ମାରେ, କଂସର ହସ୍ତ ରୁଛୁଳି, ଆକାଶେ ଯେସ ନେ ବିଜୁଳି, ତେଜେ ଦଶ ଦିଗ ବିରାଜି, ବେନି ଚରଣ ଅଷ୍ଟଭୁଜି, କେ କହୁଁ ଦେବି ଆଭରଣ, ଅଙ୍ଗଦନୁ ପୁର କଙ୍କଣ, ଗନ୍ଧ ଚନ୍ଦନ ପୁଷ୍ପମାଳି, ତ୍ରିଦଶ କୋଟି ଦେବେ ମିଳି, ସ୍ମୃତି କରନ୍ତି ସୁରମୁନି, କଂସକୁ କହନ୍ତି ଭବାନୀ, ସ୍ତୁତି କରନ୍ତି ସୁରମୁନି, କଂସକୁ କହନ୍ତି ଭବାନୀ, ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର, ତୋହର ପାଇଁ ଦେହ ବହି, ଜନ୍ମ ହୋଇଲେ ଯହିଁ ତହିଁ, ସେ ତୋତେ କରିବେ ସଂହାର, ଆବର ଯେତେ କସୁର, ତୁମ
ମତେ ନ ଜାଣି କଚାଡ଼ୁ ନିୟତ ପଥ କିମ୍ପା ହୁଡ଼ୁ ଦେବେ ତୋର ନିଜ ବୈରୀ ତାହାଙ୍କ କୋଳକୁ ତୁ କରି ଛପୁତ୍ର ମାଇଲୁ ଏହାର ଧର୍ମକୁ ଛାଡ଼ିଲୁ ଅସୁର ଏହାକୁ ବନ୍ଦୀ ଘରୁ ଫେଡ଼ି ବେନି ଚରଣ ତଳେ ପଡ଼ି ତୋଷିଣ ନିୟ ନିଜପୁର ତୋର ବୈରୀ ଚକ୍ରଧର କହି ଚଳିଲେ ନିଜ ସ୍ଥାନ ଉଚ୍ଚାଟ କରି କଂସ ମନ ଯାହା କହିଲେ ଜଗନ୍ନାଥ ଜଗତେ ହୋଇଲା ବିଖ୍ୟାତ ଦେବୀ ବଚନ କଂସ ଶୁଣି ବିଚାର କଲା ମନ ପୁଣି ନ ଜାଣି ବିଧାତାର ଗତି ସଦରେ କଲ ଅନୀତି ଅନେକ କଲି ମୁହିଁ ଦୋଷ କେମନ୍ତେ କରିବି ବିଶ୍ୱାସ କିସ କରିବି ମନେ ଭାଳି ଚରଣ ଫିଟାଇ ସାଙ୍କୁଳି ଚାହିଁଲା ଦେବ କି ବଦନ କହଇ ମଧୁର ବଚନ ଦେବକୀ ବସୁଦେବ ଶୁଣ ତୁମ୍ଭରେ କଲି ଦ୍ରୋହପଣ ମୁଁ ଯେ ସ୍ୱଭାବେ ଯେ ଅସୁର ଭଣଜା ମାଇଲି ମୋହର ତୁମ୍ଭଙ୍କୁ ଦେଲି ପୁତ୍ର କଷ୍ଟ ମୋହର କଲି ଧର୍ମ ନଷ୍ଟ ସଂସାରେ କଲି ଅପଯଶ ନରକେ ହୋଇ ବିପ୍ରବେଶ ଦେହ ବହିଲେ ନିଶ୍ଚେ ମରି ସଂସାରେ କେନ ହେ କାହାରି ବୃକ୍ଷର ତଳେ ଜନେ ଆସି ପଥିକ ବିଶ୍ରାମନ୍ତି ବସି ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହଁ କାହାରି ତେମନ୍ତେ ମାୟା ଏ ସଂସାର କେ ପିତା କେ ତାର କୁମର ଅର୍ଜିଲା କର୍ମେ ଆତଜାତ ମାୟା ଭିଆଣ ତାତ ମାତ ବୁଦ୍ଧି ବିଚାର ଯାହା କରି ଭୁଞ୍ଜନ୍ତି ସେ ଫଳ ଆବରି ଦୋଷ କରିବ ମୋର କ୍ଷମା ସ୍ୱଭାବେ ମୋହି ଦୁରାତ୍ମା ଏମନ୍ତ କହି ଶୋକ କରି ପାଦେ ପଡ଼ିଲା କର ଯୋଡ଼ି ସହୃଦପଣ ଦେଖାଇଲା ଅନେକ ଧନ ରତ୍ନ ଦେଲା ନିଜ ମନ୍ଦିରେ ଦେଲେ ବାସ ଅନେକ କରାଇ ବିଶ୍ୱାସ କଂସର ଭାବ ଭକ୍ତି ଦେଖି ସନ୍ତାପ ଛାଡ଼ିଲା ଦେବକୀ ସନ୍ତୋଷ ହୋଇ ବସୁଦେବ ଦିନକୁ ଦିନ ବଡ଼ ଭାବ ଏମନ୍ତେ ରଜନୀ ପାହିଲା କଂସ ମନ୍ଦିରେ ବିଜେ କଲା ଅସୁର ଗଣଙ୍କୁ ବସାଇ କହି ବିଶ୍ୱାସ କରାଇ ଶୂନ୍ୟ ଚଣ୍ଡିକା ଯାହା ଭଣୀ ସବୁ କହିଲେ ପରମାଣି କଂସର ଦେଖିଣ କାତର ଅସୁରେ କହନ୍ତି ଉତ୍ତର
ଏମନ୍ତ ଯେବେ ଅଛୁ ଜାଣି ଯାହା କହିଲେ ନାରାୟଣୀ ତୋହର ଆଜ୍ଞା ଘେନି ଶିରେ ବୁଲିବୁ ସକଳ ଦେଶରେ ଦିନକଠାରୁ ଯେତେ ତାଳ ତାଙ୍କର ପୁରା ଇବୁ କାଳ ଯେତେ ବାଳକ ବସୁନ୍ଧରୀ ସକଳ ପକାଇବୁ ମାରି ତୁ କିମ୍ପା ଡରୁ ଦେବଗଣେ ସେବନ୍ତି ତୋହର ଚରଣେ ତୋ ତୁଲେ କରିବେ ସଂଗ୍ରାମ ଦେବେ ନୁହନ୍ତି ସରିସମ ତୋହର ଧନୁ ଘୋଷ ଦେଖି ପଳାନ୍ତି ସମର ଉପେକ୍ଷୀ ଜୀବନ ପାଇଁ ଛାଡ଼ି ରଣେ ଦେବେ ପଳାନ୍ତି ବଣେ ବଣେ କେ ପିନ୍ଧି ନ ପାରନ୍ତି ବାସ କାହାର ଭଏ ଫିଟେ କେଶ ନିଶତେ ପଳାବନ୍ତି ଯହୁଁ ନ ମାରି ତାଙ୍କୁ ଦୟା ବହୁ ଜୀବନ ପାଇଁ ଯାର ଆସ ସେ ତୋର କରିବେ ଟିକିସ ତହୁଁ ଅଧିକ ତିନି ବେଦ ବ୍ରହ୍ମା ଶଙ୍କର ବାସୁଦେବ ଆପଣା ସୁଖେ ସେ ରହନ୍ତି ତାହାଙ୍କୁ ତୋର ନାହିଁ ଭ୍ରାନ୍ତି ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟନ ଅନନ୍ତର କୋଳେ ପାଦେ ଖଟନ୍ତି ବେନି ନାରୀ ସୁଖେ ଶୟନ ଦେବ ହରି ସେ କାହିଁ ତୋର ତୁଲେ ରଣ ମିଛ କହିଲେ ଦେବଗଣ ବ୍ରହ୍ମା ଯେ ଥାଇ ତାର ସୁଖେ ଚିନ୍ତା କରଇ ତିନି ଲୋକେ ତପହୁଁ ନ ଜାଣଇ ଆନ ଚିନ୍ତଇ ପ୍ରଭୁ ଭଗବାନ ଶଙ୍କର ଥାଇ ଭୂତ ମେଳେ ଅମ୍ବିକା ଥାଇ ତାର କୋଳେ ସେ କିମ୍ପା ସମର କରିବ ନିତ୍ୟ ଉଦାସୀ ସଦାଶିବ ଇନ୍ଦ୍ର ତ ବଳେ ନୁହେଁ ସରି ତୋତେ ନଦିଗ ପାଳେ ଡରି ଶୂନ୍ୟ କହିଲେ ଦେବି ଯାହା ଅନ୍ୟଥା କେ କରିବ ତାହା ତୋର ବୈରୀ ଯେବେ ହରି ସେ ଥାନ୍ତି ସର୍ବ ଘଟେ ପୁରୀ ତାକୁ ପାଇବେ ତ୍ରିଲୋକେ ଶୁଣ କହିବୁ କୌତୁକେ ଦେବତା ମାନେ ତାର ମୂଳ ଯେ ଧର୍ମ କରିଛି ଶ୍ରୀଧର ଦେବେ ତାହାର ତହୁଁ ଜନ୍ମ ଦେବହୁଁ ଯେହ୍ନେ ନିତ୍ୟ କର୍ମ ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ ତୀର୍ଥ ଦକ୍ଷିଣା ତପଶ୍ରମ ତପ କରନ୍ତି ଯେତେ ଲୋକେ ବିଷ୍ଣୁଙ୍କୁ ପୂଜନ୍ତି ସେ ଥୋକେ ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ ଦୟା ବହନ୍ତି ଦୁଃଖୀ ଜନେ କରନ୍ତି ପର ଉପକାର ଯମଲୋକଙ୍କୁ ଯାର ଡର ଏହାଙ୍କ ଦେହେ ଥାଇ ହରି ଏମଲେ ମରଇ ମୁରାରି ଏ ଆମ୍ଭ ଉଚିତ ବେଚାର
ଏମନ୍ତେ ଶତ୍ରୁ ଯିବେ ମାର। ଏ ଆମ୍ଭ ଉଚିତ ବିଚାର, ଏମନ୍ତେ ଶତ୍ରୁ ଯିବ ମାର। ଶତ୍ରୁକୁ ବାଳ କାଳୁ ମାରି, ନ ମଲେ ଦିନୁ ଦିନ ଡରି। ଦେହରେ ବ୍ୟାଧି ଜନ୍ମ କାଳେ, ହେଳା ଯେ କରେ ସୁଖ ଭୋଳେ। ସେ ଯେହ୍ନେ ନିରତେ ବଢ଼ଇ, ଶତ୍ରୁର ସ୍ୱଭାବଟି ଏହି। ଆଜ୍ଞା ତୁ ଦିଅ ବେଗ କରି, ହରିଙ୍କୁ ପକାଇବୁ ମାରି। ଅସୁରଙ୍କର ବୋଲ ଶୁଣି, କଂସ ଆନନ୍ଦ ମନେ ଗୁଣି। ଅନେକ କଲା ଯେ ପ୍ରଶଂସା, ହିତ ମଣିଲା ବିଷ୍ଣୁ ହିଂସା। ଜଣ ଜଣକେ ଶାଢ଼ୀ ଦେଲା, ବୋଇଲା କି ସଂହାର ବୋଇଲା। ଅସୁର କଲେ କବିଶ୍ୱାସ, ଅମୃତ ମଣେ କାଳ ବିଷ। ତକ୍ଷଣେ ହୋଇ କାମରୂପୀ, ପଶିଲେ ବନ ଗିରି ବ୍ୟାପୀ। ଗ୍ରାମ ପାଟଣା ପୁର ଦେଶ, ଅନେକ ଶିଶୁ କଲେ ନାଶ। ଦାନବ ବୁଦ୍ଧି ମୂଢ଼ପଣ, ସାଧୁଙ୍କୁ ଦିଅନ୍ତି କଷଣ। କଂସ ବୈରୀ ଅଛି କାହିଁ, ନିଜେ ଖୋଜନ୍ତି ଭାବଗ୍ରାହୀ। ତାମସ ଗୁଣେ ଆଚରିଲେ, ନିକଟେ ମରଣ ଲୋଡ଼ିଲେ। ଆୟୁଷ ବଳ ଯଶ ଧର୍ମ, ଲୋକ ଆଶିଷ ଶୁଭ କର୍ମ। ଏ ଆଦି ସର୍ବ ନାଶ କରେ, ହିଂସା କରନ୍ତି ଯେହୁ ପରେ। ସୁଜନେ ଶୁଣ ହରି କଥା, ଫିଟିବ ଭବ ବନ୍ଧ ବ୍ୟଥା। ବ୍ରହ୍ମଲୋକରୁ କୀଟ ଯାଏ, ହିଂସ୍ରକ ହରିଙ୍କୁ ନ ପାଏ। ଯେ ହରି ଦୁଃଖୀଙ୍କ ସୋଦର, ହିଂସା ନାଶିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ। इति श्रीमद्भागवते महापुराणे पारमहंस्यां संहितायां वैयासिक्यां दशमस्कन्धे असुर प्रेरणे नाम पंचम अध्याय।